ଭାଇ ଆପଣଙ୍କୁ ବିଜୁ ଜନତା ଦଳ ବାରବାଟୀରୁ ପ୍ରାର୍ଥୀ କରିଛି, କ'ଣ କହିବେ? ମୁଁ ନିଶ୍ଚିନ୍ତ ଭାବରେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ମଧ୍ୟ ଜଣାଇବି। ସେ ଭରସା କରିଛନ୍ତି ମୋ ଉପରେ ଏବଂ ଦଳୀୟ ସଂଗଠନକୁ କେମିତି ଆଗକୁ ନିଆଯାଇପାରିବ ସେଥିପାଇଁ ମଧ୍ୟ ଭରସା କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଭାଇ ବାରବାଟି ହେଉଛି ଗୋଟେ ପ୍ରେଷ୍ଟିଜ୍ ଅଫ୍ ସିଟ୍, କାହିଁକି ନା ସେଠୁ ମହମ୍ମଦ ମୋକିମ ନିର୍ବାଚନ ଲଢ଼ିଥିଲେ, ଗଲାଥର ବିଜୁ ଜନତା ଦଳ ସେଠୁ ପରାସ୍ତ ହୋଇଥିଲା, କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କ ପାଇଁ? ନିର୍ବାଚନରେ ତ ଚ୍ୟାଲେଞ୍ଜ ସବୁବେଳେ ଥାଏ, ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ସେଠି ଅଛି ଏବଂ ମହମ୍ମଦ ମୋକିମ ଜଣେ ଭଲ ସଂଗଠକ, ଭଲ ନେତା, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେଠି ବିଜୁ ଜନତା ଦଳର ସଂଗଠନ ଯଥେଷ୍ଟ ଶକ୍ତିଶାଳୀ ଅଛି। ଗତ କର୍ପୋରେଟ ନିର୍ବାଚନରେ ମଧ୍ୟ ଆପଣମାନେ ଦେଖିଥିବେ ସେଠି ପାଖାପାଖି 30,000 ଭୋଟରେ ବିଜୁ ଜନତା ଦଳ ଜିତିଥିଲା ଏବଂ ସେଠି ସମସ୍ତଙ୍କୁ ନେଇକି, କର୍ମକର୍ତ୍ତାମାନଙ୍କୁ ନେଇକି, ସହରର ସମସ୍ତ ବ୍ୟକ୍ତିବିଶେଷକୁ ନେଇକି, ଇଣ୍ଟେଲେକ୍ଚୁଆଲ ମାସ ସମସ୍ତଙ୍କୁ ନେଇକି ଆମେ ନିର୍ବାଚନ ଲଢ଼ିବୁ ଏବଂ ଗୋଟେ ଭଲ ବ୍ୟବଧାନରେ ମଧ୍ୟ ଜିତିବା। ଭାଇ ଆପଣ ସାଲେପୁରରୁ ଆସାଇଥିଲେ, ଚର୍ଚ୍ଚା ହେଉଥିଲା, କିଛି ଆପଣଙ୍କ ସହିତ ଆଲୋଚନା କରାଯାଇଥିଲେ କି ଯେ ଆପଣଙ୍କୁ ବାରବାଟରେ ଦିଆଯିବ କି ଦଳ ତରଫରୁ? ହଁ, ଆଲୋଚନା କରାଯାଇଥିଲା, ଏ ବାବଦରେ ଦଳୀୟ ଫୋରମରେ ଆଲୋଚନା କରାଯାଇଛି।